ଚତୁର୍ଥ ରାଜା ହେଉଛନ୍ତି ଚୋଳମାନଙ୍କର ପରାନ୍ତକ ପ୍ରଥମ, ଯାହାଙ୍କ ସମୟ ହେଉଛି 907 ଠାରୁ 953 ଖ୍ରୀଷ୍ଟାବ୍ଦ। ପରାନ୍ତକ ପ୍ରଥମ ହେଉଛନ୍ତି ଅଦିତ୍ୟ ପ୍ରଥମଙ୍କ ପୁତ୍ର। ସେ ତାଙ୍କୁ କୁହାଯାଉଛି ଫାଉଣ୍ଡର ଅଫ୍ ଦ ଚୋଳ ସବର୍ଜିନିଟି। ତାଙ୍କ ସମୟରେ ଚୋଳମାନଙ୍କର କୃତିତ୍ୱ ଉଚ୍ଚ ସୀମାରେ ପହଞ୍ଚିଥିଲା, ତେଣୁ ତାଙ୍କୁ କୁହାଯାଉଛି ସାର୍ବଭୌମତ୍ୱର ପ୍ରତିଷ୍ଠାତା, ଚୋଳମାନଙ୍କର ସାର୍ବଭୌମତ୍ୱର ପ୍ରତିଷ୍ଠାତା। ସେ ଅନେକ ଯୁଦ୍ଧରେ ଅନେକ ରାଜାଙ୍କୁ ପରାସ୍ତ କରିଥିଲେ, ସେ ବିଷୟରେ ଆମେ ଆଲୋଚନା କରିବା। ପାଣ୍ଡ୍ୟ ରୁରର ରାଜସିଂହଙ୍କୁ ସେ ପରାସ୍ତ କରିଥିଲେ। ଏହି ପରାସ୍ତର ଗୌରବରେ ସେ ନିଜକୁ ମୁଟୁରା କି କୋଡ଼ା ଉପାଧିରେ ଭୂଷିତ କରିଥିଲେ। ପଲ୍ଲବଙ୍କୁ ପରାସ୍ତ କରିଥିଲେ, ଶ୍ରୀଲଙ୍କାକୁ ପରାସ୍ତ କରିଥିଲେ, ରାଷ୍ଟ୍ରକୂଟକୁ ପରାସ୍ତ କରିଥିଲେ ଭାଲାଳା ବିଦ୍ରୋହରେ। ସ୍ୱାଲାଳା ବିଦ୍ରୋହ ଯୁଦ୍ଧରେ ରାଷ୍ଟ୍ରକୂଟଙ୍କୁ ପରାସ୍ତ କରିଥିଲେ। ସେ ସମୟରେ ରାଷ୍ଟ୍ରକୂଟର ରାଜା ଥିଲେ କ୍ରିଷ୍ଣା ତୃତୀୟ। ପରାନ୍ତକ ପ୍ରଥମଙ୍କ ପରେ ପିଲାମାନେ ଯୋଉ ଚୋଳ ରାଜାମାନେ ପାଞ୍ଚ ଜଣ ଆସିଛନ୍ତି, ସମସ୍ତଙ୍କର କୃତିତ୍ୱହୀନ ଇନିଫିସିଏଣ୍ଟ ରୁଲର, ସେ ନାଁ ଗୁଡ଼ିକ କେବଳ ମୁଁ ଏଇଠି କହିଦେବି। ସେଇଟା ହେଉଛନ୍ତି ଗନ୍ଧରାଦିତ୍ୟ, ଅସିଞ୍ଜୟ, ସୁନ୍ଦର ଚୋଳ, ଆଦିତ୍ୟ ଦ୍ୱିତୀୟ, କାରିଆକାଳ, ଉତ୍ତମ ଚୋଳ। ଏହି ପାଞ୍ଚ ଜଣଙ୍କର ସେମିତି କିଛି କୃତିତ୍ୱ ନାହିଁ। ଯଦି ଆଜିର ଆମର ଏଇ ଭିଡ଼ିଓ ଚୋଳ ରାଜବଂଶ ଉପରେ ଭଲ ଲାଗିଲା, ତାହେଲେ ଆମର ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଶେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ।